ମନା ଫନା ସବୁ ବସିକି ଏଠି ଧନ୍ଦୁଲି କାଢୁଛୁ ଏଠି ବସିଛୁ ଆମ୍ବ ଛଳେ ବସିଛୁ କରୁଛୁ ଏଇ ଭିଡିଓ ଚାଲୁଛି ନା ନାଇଁ ବହୁତ ଦିନ ହେଲା ଭୋଜି ଏଇନେ ଆୟୋଜନ କରୁଛୁ କିନ୍ତୁ ଯେହେତୁ ଶ୍ରାବଣ କୁମାର ଆସିବା ଖୁସିରେ ଶ୍ରାବଣ ମାସରେ ଭୋଜି ଚିନ୍ତା କରୁଛୁ କିନ୍ତୁ ବର୍ଷା ଆମକୁ ସପୋର୍ଟ ଦଉନି ଆଜି ଦେଇଛି ବର୍ଷା ସପୋର୍ଟ ଜାଗା ଆମକୁ ସପୋର୍ଟ ଦଉନି ଆଜି ଡାଲମା କିନ୍ତୁ ଯେତେ ଦେଖିବାକୁ ଗଲେ ମୋ ଗୋଟା ଏତେ ଗୋରା ଦେଖା ଯାଉଛି ମୁଁ ଜାଣିପାରୁନି ଜଙ୍ଘଟା ବି ବହୁତ ଗୋରା ଦେଖା ଯାଉଛି ଗୋଟେ କଳା ଦେଖାଯାଉଛି ଜଙ୍ଘଟା ବହୁତ ଗୋରା ଦେଖା ଯାଉଛି ନେଳିଆ ଦେଖାଯାଉଛି ଇଏ ହଳଦୀ ନେଳେ ଦେଖାଉଛନ୍ତି ଇଏ କଳା ଦେଖାଯାଉଛି ଆଉ ସମୀର ତ ସ୍ମାର୍ଟ ସମୀର ଆଉ ତା ବିଷୟରେ କିଛି କହିହବନି ସିଏ ନାଲିଆ ଗଞ୍ଜିକି ଚିକଣିଆ ଡ୍ରେସ ପିନ୍ଧିକି ଆଉଛି ଏଇଟା ଦେଖିବାକୁ ଖୁସି ଲାଗୁଛି ମଜା ଲାଗୁଛି ସେ ଚାହିଁଥିଲେ ଗୋଟେ ଆଲବମରେ ହେଇପାରିଥାନ୍ତା କିନ୍ତୁ ଜଷ୍ଟ ନା ହେଇପାରିଥାନ୍ତା ଜଷ୍ଟ 19-20 ର ଫରକ ରହିଗଲା ଟିକେ ହାଇଟ୍ କମିଗଲା ଆଉ ଟିକେ ଚୁଟି କମିଗଲା ଆଉ ଟିକେ ଆୟୋଜନ ଚାଲିଛି ଆଉ ଟିକେ ବାଳ ତାପରେ ଯେତିକି ବୁଦ୍ଧି ଅଛି ସେ ବହୁତ ଉନ୍ନତି କରିପାରିଥାନ୍ତା କିନ୍ତୁ କୋଉଠି ସେଟଲ ହେଇକି ରହିପାରୁନି କିଛି ଦିନ ଜଳଖିଆ ଦୋକାନ ଖୋଲିଲେ କିଛି ଦିନ ଚା ଦୋକାନ ଖୋଲୁଛି କିଛି ଦିନ ଓଲା ଗଲେ କିଛି ଦିନ ରାପିଡ ଯାଉଛି ତା ମାଇଣ୍ଡ ଟା ସ୍ଥିର ହଉନି କଣ ଚାଲିଛି କଣ ଚାଲିଛି ଆମେ ପ୍ରତିକ୍ରିୟା ନବାକୁ ଚାହିଁବୁ ତାଙ୍କର କିଛି ପ୍ରତିକ୍ରିୟା ହଟସ୍ପଟ ଅନ୍ କର ଆଜ୍ଞା ହଟସ୍ପଟ ମାଗୁଛନ୍ତି କଣ କରିବା ଦେଖନ୍ତୁ ମାନେ ଗୋଟିଏ ସିମ୍ ରେ ଆମେ 5G ନେଟୱର୍କ ଲଗେଇକି ଆମେ 5 ଜଣ ହଟସ୍ପଟ ନେଇକି ଚଲଉଛୁ ଗୋଟିଏ ସିମ୍ ରେ ଆମର ଡାଟା ପକେଇବାର ନାହିଁ ହଁ ଡାଟା ବି ନାହିଁ ଆମର କାହାର ଆମର ବାଲାନ୍ସ ନାହିଁ ଗୋଟିଏ ସିମ୍ ରେ ଆମେ ଗୋଟିଏ ମିଶିକି ରିଚାର୍ଜ କରୁଛୁ ଅମ୍ବାନୀ କି ପୁରା ମାରିବି ବଢେଇ ଦେ ରିଚାର୍ଜ କଣ ହେଇଗଲା 350 ଯୋଉ ରିଚାର୍ଜ ଅଛି ତାକୁ କରାଯାଉ ଝିଅ ଆଉ 5GB ସ୍ପିଡ୍ ରେ ଚାଲୁ ନେଟ୍ 5GB ସ୍ପିଡ୍ ରେ ଚାଲୁ ଗୋଟେ ସେକେଣ୍ଡରେ 20GB ଡାଉନଲୋଡ କାରଣ ଆମେ ତ ୟୁଟ୍ୟୁବରେ ଭିଡିଓ ଡାଉନଲୋଡ କରୁଛୁ ଆମ ସମୀର ବାବୁଙ୍କର ୟୁଟ୍ୟୁବରେ ସମୀର ନାୟକ ବ୍ଲଗ ସେ ସକାଳେ 8 ରୁ ଭିଡିଓ ଅପଲୋଡ କଲେ ଦିନ 1 କୁ ଭିଡିଓ ଅପଲୋଡ ହଉଛି ଦୟାକରି ଅମ୍ବାନୀ ରିକ୍ୱେଷ୍ଟ କରୁଛି ଆଉ ଏଡିଟିଂ ରେ ଟିକେ ଭୁଲ ରହିଯାଉଛି ପଇସା ପଢେଇବା ସହିତ ନେଟୱାର୍କ ଟିକେ ବଢାନ୍ତୁ ନେଟ୍ ସ୍ପିଡ୍ ବଢାନ୍ତୁ ହିରୋ ବଛା ଯାଇଛି ଆମ ଗ୍ରୁପ ରେ ଆଉ ହିରୋଇନ କିନ୍ତୁ ସିଏ ଆଣିବ ଆମେ ଚୁଟି କାଟି ଦେଇକି ହିରୋଇନ ହେଇଯିବୁ ଆଉ କଣ ଯଦି ବାଳ କାହା ପାଖରେ ଅଛି ତାହେଲେ ଆଣ ଆମେ ଟିକେ ଲଗେଇଦେବୁ ଇଏ ପୁରା ହିରୋଇନ କି ପୁରା ପରଫେକ୍ଟ ହିରୋ ଦେଖନ୍ତୁ ଇଏ ହିରୋଇନ ପୁରା ଶ୍ରବଣ କୁମାର ହିରୋ ଦେଖନ୍ତୁ ହିରୋ ହଟସ୍ପଟ ମାଗୁଛି ଧତଡା ହିରୋ ରଖୁଛୁ ଲାଇକ୍ ସେୟାର ସବସ୍କ୍ରାଇବ ସବୁ କରନ୍ତୁ